ବ୍ୟାଙ୍କ ଋଣ ଦେଇକି ଲୋକଙ୍କୁ ଆହୁରି ସର୍ବସ୍ୱାନ୍ତ କରେଇବା, ବ୍ୟାଙ୍କ ଋଣ ଦେଇକି ତାର ଜମିବାଡ଼ିକୁ ନିଲାମ କରେଇବା, ବ୍ୟାଙ୍କ ଋଣ ନେଇକି ତାକୁ ଅସୁବିଧାରେ ପକେଇବା, ଇଏ ସ୍ଥିତିରୁ ଅନ୍ତତଃ ନିବୃତ୍ତ ରହିବେ ବୋଲି ରାଜ୍ୟ ସରକାର ଏଭଳିଆ ଏକ ଯୋଜନାକୁ, ଇଏ ଯୋଜନାକୁ ପ୍ରତ୍ୟାହାର କରିବା ଆବଶ୍ୟକତା ଅଛି। ଯଦି ଦବାର ଅଛି ମାଗଣାରେ ଘର ଦିଅ, ଯଦି କେହି ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ନିହାତି ବଞ୍ଚିତ ହେଇଯିବ ତାକୁ ମାଗଣାରେ ଘର ଦିଅ, କିନ୍ତୁ ଋଣ ଆକାରରେ ନୁହଁ। ଋଣ ଦେଇକି ତମେ ତା ଗଳାରେ ଗୋଟେ ମରଣ ଯନ୍ତା ପୁଣି ତିଆରି କରିବାକୁ ଆରମ୍ଭ କରିଛ। ଓଡ଼ିଶା ପ୍ରଦେଶର ଗରିବ ଲୋକର ବି ସ୍ୱାଭିମାନ ଅଛି, ଓଡ଼ିଶା ପ୍ରଦେଶର ଗରିବ ଲୋକ ବି ବଞ୍ଚିବାର ଅଧିକାର ଅଛି, ତାର ଗଣତନ୍ତ୍ର ତାକୁ ଅଧିକାର ଦେଇଛି। ପ୍ରଧାନମନ୍ତ୍ରୀ ମାଗଣାରେ ଘର ଦେଉଛନ୍ତି, ସେ ଘର ସିଏ ତା ପାଖରେ କେମିତି ପହଞ୍ଚିବ ସେ କଥା ଚିନ୍ତା ନ କରିକି ତମେ ଋଣ ଦେଇକି ଆମେ ଘର କରେଇଦେବୁ ବୋଲି ଯେଉଁ ନୂଆ ଡ୍ରାମା ଆରମ୍ଭ କରିଛ, ଇଏ ଡ୍ରାମା କେଉଁଠି ନା କେଉଁଠି ରାଜ୍ୟ ସରକାର ବନ୍ଦ କରିବା ଆବଶ୍ୟକତା ଅଛି। ମାଗଣାରେ ଘର ଦିଅ, ଋଣ ନୁହେଁ, ଏ କଥା ଭାରତୀୟ ଜନତା ପାର୍ଟି ତରଫରୁ ଆପଣଙ୍କୁ ଆମେ ଆଜି ଚେତାବନୀ ଦେବାକୁ ବସିଛୁ। ଏବଂ ଆମେ ଆଶା କରୁଛୁ ସରକାର ଏଭଳି ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ତୁରନ୍ତ ତା ଉପରେ ତାଙ୍କର ପୁନର୍ବିଚାର କରିବେ ଏବଂ ସେ ଉପରେ ତାର ନିଷ୍ପତ୍ତି ପୁଣି ଆଉଥରେ ପରିବର୍ତ୍ତନ କରିବେ। ନିଶ୍ଚିତ ଭାବରେ ଗୋଟିଏ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି, ଆଜି ତାରିଖରେ ଗାଁ ଗହଳିରେ ରହୁଥିବା ଲୋକଙ୍କର ରୋଜଗାର ଯାହା ଅଛି, ଗାଁ ଗହଳିରେ ଯିଏ ଚାକିରି କରୁନି, ଯିଏ କୃଷି ଉପରେ ନିର୍ଭର କରୁଛି, ଯେଉଁ ଲୋକମାନଙ୍କର ରୋଜଗାର ଯାହା ଅଛି, ଯେଉଁଭଳି ଭାବରେ ବିଭିନ୍ନ ଜାଗାରୁ ହାତ ଉଧାରି ନେଇକି ଚାଷବାସ କାମ ଲୋକ କରୁଛନ୍ତି, ସେଇଭଳିଆ ପରିବାରର ଲୋକ ଯଦି ଋଣ ନେଲା, ପ୍ରଧାନମନ୍ତ୍ରୀ ତ ମାଗଣାରେ ଘର ଦେଉଛନ୍ତି, ତମେ ସେ ଘରକୁ ଲୋକଙ୍କ ପାଖରେ ପହଞ୍ଚଉନ, ଋଣ ପୁଣି ଯାଚିବା ଆରମ୍ଭ କରିଛ, ଯଦି ଋଣ ନେଲା ଆଉ ଶୁଝି ନପାରିବ, ତାର ବାପ ଅଜା ଅମଳର ଯେଉଁ ଘର ଡିହ ଖଣ୍ଡକ ଥିବ ସେ ଖଣ୍ଡକ ନିଲାମ ହୋଇଯିବ, ବ୍ୟାଙ୍କ ତ ଛାଡ଼ିବ ନାହିଁ, ବ୍ୟାଙ୍କ ନିଲାମ କରିବ ସେ ଘରକୁ, ରାଜ୍ୟ ସରକାର ପ୍ରୋଟେକ୍ସନ୍ ବି ଦେଇପାରିବେ ନାହିଁ। ତେଣୁକରି ମୁଁ ଆଶା କରୁଛି ଏ ଯେଉଁ ବ୍ୟାଙ୍କ ଋଣର ଜନତା ଭିତରେ ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ଛନ୍ଦିବାର ଅଭ୍ୟାସ ରାଜ୍ୟ ସରକାର ଥରେ ବନ୍ଦ କରନ୍ତୁ। ରାଜ୍ୟ ସରକାର ମାଗିଥିଲେ ଯେତିକି ଘର, କେନ୍ଦ୍ର ସରକାର ତାଠୁ ଅଧିକା ଘର ଦେଇଛନ୍ତି। ଗତ ମିଟିଂରେ ଯେତେବେଳେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଟିଂ ଥିଲା, ରାଜ୍ୟର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଏବଂ ତା'ର ସଚିବଙ୍କର, ରାଜ୍ୟ ସରକାର ସେତେବେଳେ କହିଲେ ଏହି କିସ୍ତିରେ 6-6.5 ଲକ୍ଷ ଘର ଦେଲେ ବି ଚଳିଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟସ୍ଥତା କାରଣରୁ ଓଡ଼ିଶାକୁ 9,69,000 ଘର ଦେବାକୁ କେନ୍ଦ୍ର ସରକାର ସେତେବେଳେ ରାଜି ହେଲେ। କେନ୍ଦ୍ର ସରକାର ଘରର ସାଙ୍କ୍ସନ୍ ଲେଟର୍, 9,69,000 ଘରର ସାଙ୍କ୍ସନ୍ ଲେଟର୍ ପାଖାପାଖି ବର୍ଷେ ଉପରେ ହେଲା ପଠେଇ ସାରିଲେଣି ଓଡ଼ିଶା ପ୍ରଦେଶ। ଆମର ତାଲିକା ଠିକ୍ ହେଉନି, ତାଲିକା ରେଡ଼ି ହେଉନି, ସେହି ଦୃଷ୍ଟିକୋଣରୁ ଆମେ ଝୁଲିକି ରହିଛୁ। ଏଭଳିଆ ଏକ ଦୁର୍ଭାଗ୍ୟଜନକ ସ୍ଥିତିର ଶିକାର ଆମର ଓଡ଼ିଶାର ଗରିବ ଲୋକମାନେ ହୋଇଛନ୍ତି। ତେଣୁକରି ତାଙ୍କୁ ସେ ଘର କେମିତି, ମାଗଣାରେ ଘର କେମିତି ମିଳିବ ସେ ବାବଦରେ ଚିନ୍ତା ନ କରିକି ତାଙ୍କୁ ଋଣ ଜନତାରେ ବାନ୍ଧିବାକୁ ଯେଉଁ ଚେଷ୍ଟା କରୁଛନ୍ତି ସେଇଟା ଅତ୍ୟନ୍ତ ଭୁଲ କଥା ଏବଂ ଅତ୍ୟନ୍ତ ଅଭାବନୀୟ କଥା, ଇଏ କଥା ଆମେ କହିବାକୁ ଚାହୁଁଛୁ।